ମାନେ ରାମନବମୀରେ ପ୍ରୋସେସନ୍ ଚାଲିଛି ଏପଟେ ନିଶା ବସ ଆସିଲା ଆଉ ଏମାନଙ୍କର କେତେ ଆଗ୍ରହ ଦେଖ ପ୍ରୋସେସନ୍ ଦେଖିବା ପାଇଁ ବର୍ଷା ପଡୁଛି ଫିର ବି ପ୍ରୋସେସନ୍ ଦେଖିବା ପାଇଁ ଆଗ୍ରହ ଆଉ କ'ଣ ଆମର ଆଗ୍ରହ ନାହିଁ ନା କ'ଣ ଆମର ବି ଆଗ୍ରହ ଅଛି ଆମେ ବି ବାହାରେ ଛିଡ଼ା ହେଇଛୁ ପ୍ରସେସନ୍ ଦେଖିବା ପାଇଁ ବଟ୍ ସେମାନେ ବର୍ଷାରେ ଓଦା ହେଇକି ଦେଖିବା ପାଇଁ ପୁରା ସେ ଜାଗାରେ ଛିଡ଼ା ହେଇଛନ୍ତି ତାପରେ ଏତେ ଜୋରରେ ବି ବର୍ଷା ହଉନଥିଲା ହାଲକା ବର୍ଷା ବି ପଡୁଥିଲା ବଟ୍ ଲାଇଟିଂ ଗୁଡ଼ା ପ୍ରବଳ ମାରୁଥିଲା ଫିର୍ ବି ଆମ ପିଲାମାନଙ୍କର ପ୍ରସେସନ୍ ଜାରି ଅଛି ଆଉ ଜୟ ଶ୍ରୀରାମ।